जुहार नुआखाई एक्सप्रेस संगे मुई अनुराधा खबर मूलकर्मा मुखिया खबर नु पदमपुर उपनिर्वाचन आगु चाषी रिश्मी मंडी खुलवा निष्पत्ति डेरी लगी असंतोष चाषी एवं तक तो नहीं मिलला चाषी को इनपुट सब्सिडी चाष के राज्य सरकार गुरुत्व तो नहीं देवार अभियोग कलाहांडी ने खुलबा खरीफ धान मंडी पंजीकृत करिछन 98,334 जन चाषी 24 घंटा भितर चाषी उठावा के बैठक ने गुरुत्व सियाड़े मंडीर व्यवस्था के नहीं किना चाषी असंतोष पाठ पढ़वा के राजधानी आई किना गायब आकाश 4 मास परे भी नहीं मिलबार पत्ता पुलिस रो पार्वापणिया उपरे प्रश्न उच्च तदंत करबा के सरकार को गुहारी पाके आउचे विश्व प्रसिद्ध बरगढ़ धनुजात्रा आज चलीचे द्वितीय पर्याय कलाकार चयन 7 जन विचारपति चयन प्रक्रिया थी सामिल काल के हेबा कंस ओडिशन आरु स्वाभिमान आगे हार मानिचे परिस्थिति ट्यूशन पढ़ोचन पेट पोषुचन परिस्थिति आगे हार नहीं मानी दुख के पादे जाकी करी धैर्य संगे ठिया त्रिनाथ आयमा पूरा खबर के आके पदमपुर निर्वाचन हेले उपनिर्वाचन आगु एवं चाषी रिश्मी होतवार बिल्के उपनिर्वाचन ने इटार प्रभाव देखा के मिलवा बोली चर्चा होचे नियम हिसाब से नवेम्बर 1 ने पहला धान मंडी खुलवा कथा किंतु मनमानी देखना डिसेम्बर 1 नु मंडी खुलवा के निष्पत्ति हला परे बार बार चाषी विरोध आर खबर देखा परे 7 दिन पचके घुचेकना नवेम्बर 25 ने मंडी खुलवा के निष्पत्ति इड़े परिस्थिति एंता हीचे बाध्यना चाषी मिलर को खूब कम दाम ने धान बिकुचे सेन्ता इनपुट सब्सिडी एवं तक चाषी को मिली नहीं पार्ला जेन्थिलगी चाषी भितर असंतोष बढ़वाके लगुचे तो मुख्य समस्या हूँ जे आमर जेन फसल बीमा अच्छे 2021 खरीफ्र फसल बीमार आज पर्यंत आमके 266 कोटी टंका मिलीचे आ बाकी विधानसभा उत्तर देछन जेन उत्तर हिसाब से 421 कोटी टंका मिलवार कथा बाकी बकेया टंका आज पर्यंत नहीं मिलवार तेल टालटोल नीति चलेछन सरकार कहुचे केन्द्र के दोष दौचे केन्द्र कहुचे राज्य के दोष दौचे तो आम से सब दोष के जानवर नैन आम जेहेतु प्रीमियम देचूँ माने आमके इन्सुरेन्स पैसा दरकार अच्छे तार संगे जेन इनपुट सब्सिडी उपर डिमांड रखीचू आम कलेक्टर आगरू भी 72,000 हेक्टर जमी के फसल नष्ट बोलिकी जेहेतु राज्य सरकार पाखे से दाबीपत्र लेटर देचन से लेटर कॉपी भी आम पाखे अच्छे राजबड़ा संबर कृषक संगठन तथ्य आधारित कथा कहचे से लगी आम कहे जेते दिन तक आम फसल बीमा नहीं मिलवा इनपुट सब्सिडी इन निरंजन पूजारी अर्थमंत्री गाँ गाँ बुलुचन मुई ओडिशा सरकार के निरंजन पूजारी अर्थमंत्री के प्रश्न पचारे आप तो अर्थमंत्री अन् इनपुट सब्सिडी देवार दायित्व ओडिशा सरकार रहे मरुड़ी घोषणा करवार ओडिशा सरकार रहे आपड़ के स्वार्थ लगी आज पर्यंत तो पदमपुर सब डिविजन के मरुड़ी घोषणा नाई कले कहार स्वार्थ लगी इनपुट सब्सिडी चाषी के नाई दे बोध हुए जदि ओडिशा सरकार मरुड़ी घोषणा करवा किन ग्राम पंचायत के मरुड़ी हो क्रप कटिंग आधार में इनपुट सब्सिडी देवा ताहले बीमा कंपनी बाध्य हेबा बीमा पैसा चाषी मानक देवार लगी बीमा कंपनी के सुरक्षा देवार लगी ओडिशा सरकार इनपुट सब्सिडी आ मरुड़ी घोषणा इस्तक नहीं करवार दुर्भाग्यजनक है से निर्वाचन प्रचार करवार पूर्व कटक पुरी बालेश्वर अंचल के निरंजन पूजारी अर्थमंत्री अच्छा गत थर बना पड़ा 200 कोटी टाँचा सांगे सांग दे पदमपुर अंचल मरुड़ी पड़ला ओडिशा सरकार चुप कहीं अच्छे ओडिशा भितर पदमपुर अंचल नाई न खाली कटक पुरी बालेश्वर अंचल के शह शह कोटी टंका देवे मरुड़ी पड़वा चाषी हकदार ने तार इनपुट सब्सिडी पाइबार लगी मरुड़ी घोषणा करवार लगी ई मुद्दा चाषी मान प्रसंग ई निर्वाचन में प्रमुख मुद्दा हेबा और पदमपुर अंचल चाषी मैंने तो विजु जनता दल सरकार के इतर जवाब देवे कलाहांडी जिला ने नवेम्बर 25 तारीख नु डिसेम्बर 1 तक जिलार भिन भिन ब्लक ने खरीफ धान मंडी खोला जावा निष्पत्ति कलाहांडी जिलापाल पी पन्नेसा रेड्डी अध्यक्षता ने जिला स्तरीय खरीफ धान क्रय कमिटी बैठक थी निष्पत्ति बेलके जिलार 98,337 जन चाषी पंजीकृत करिछन धान आयबार 24 घंटा भितर धान केन्ता उठा जिबा बैठक ने से उपरे गुरुत्व दिया जाइथिला कलाहांडी ने खुलबा खरीफ धान मंडी पंजीकृत करिछन 98,337 जन चाषी 24 घंटा भितर धान उठावा के करा जिबा चेष्टा
सियाड़े मंडीर अव्यवस्था के नहींकिना चाषी असंतोष। कलाहांडी जिला ने नवंबर 25 तारीख नु डिसेंबर 1 तक जिलार भिन भिन ब्लॉक ने खरीफ धान मंडी खोल निष्पत्ति होइछे। कलाहांडी जिलापाल पी अन्वेषा रेडिंग अध्यक्षता ने जिला स्तरीय खरीफ धान क्रय कमिटी बैठक ती निष्पत्ति बेल के जिलार 98,337 जन चाषी पंजीकृत कर। कृषि विभाग सूचना हिसाब से बछर जिला ने 186,734 हेक्टर जमिने धान चाष होइछे। जमीन 858,976 मेट्रिक धान उत्पादन हेबार लक्ष्य रखा जाइछे। भवानीपाटना धर्मगढ़ सब डिविजन ने 175 धान संग्रह केन्द्र आर 33 महिला एसएचजी ग्रुप धान संग्रह करबे। धान आबार 24 घंटा भितरे धान केन्ता उठाचिबा से उपरे जिलापाल गुरुत्व देथिबार बेलके बैठक ने लोकसभा सांसद बसंत पडांकर संगे जिलार विधायककार भिन भिन विभाग वरिष्ठ अधिकारी माने उपस्थित थिले। मंडी रे चाषी विभिन्न उपाय रे हैरान हरकत होउछ। चाउल डेलीवरी रे मिलर माने हैरान हरकत होउछन। कम रेट से मानके मिलुछे मिलर मानको, तेणु से माने कुंठा बोध करुछन। इ प्रकार विभिन्न समस्या आसला, समस्यार समाधान करबा पई जिल्लापाल कहिछन 24 घंटा रे धान उठाबे, कौनसी प्रकार असुविधा नहीं हुए। डिफरेंट आस्पेक्ट्स मिलर्स कोऑर्डिनेशन रू नेके चासी मानकर कोऑर्डिनेशन रू नेके केमिति अमर मिडिल मैन किंबा जो एजेंट माने रहउछंती तांकु केमिति एड्रेस करिवार अछि एंड जे परि भावरे चासी ठीक समय रे तंकर पैडी मंडी को नै आसीबे एंड सेटा केमिति तार लिफ्टिंग स्मूथली हेई परिबो से पाई अमर आलोचना हेछि एंड स्ट्रीमलाइन औरी एटा आगामी लास्ट फ्यू इयर्स सेटा स्ट्रीमलाइन हेते हेके आसुछि। ई बछर एफकेयू धान रो सरकारी दाम क्विंटल पिछा 2040 टंका आर ग्रेड ए क्विंटल पिछा 2060 टंका ठीक करा जाइथिबार बैठक ने सूचना दिया जाय छे। प्रशासन आडू धान संग्रह लागिर बैठक हेबार उतरु चासी मानकर भितरे इथरो ठीक हिसाबे धान बिक्री करि पारबे बोली आस बांधिछन। सियाडे धान गिना प्रक्रिया ने सब प्रकार सहयोग करबे बोली कहिछन मिलर संग। अमर जहां टारगेट अछे तार नो प्राय गत वर्ष रु 10,000 अधिक चाषी रजिस्ट्रेशन होइछन। ए वर्ष नुआ करी सेटा गुट कराइजे स्पॉट टोकन दिया जिवा और जा जदि कोनोसी टेक्निकली प्रॉब्लम होला बोले से कलेक्टर पाके आसी कर आवेदन करी से तार धानटा बिकी पारबा। एटा गुट बढ़िया व्यवस्था कलेक्टर मैडम प्रतिश्रुति देइछन। एटा जदि हे पारबा बोले चाषी बहुत उपकृत हो पारबे। 25 तारिख रु मंडी चालिबो कलाहांडी रे और मिलर्स रो जो छोटो छोटो प्रॉब्लम थिला ताको हम उपस्थापन करथिलु सेठी से माने कंसीडर करिया पई ये करचंती जेमती हमरो 100% राइस डिलीवरी क्लियर हेले हमें पार्टिसिपेशन करबो जिला रे सेटा को एक्सेप्ट करचंती कलेक्टर महोदय। ये चलथिला सेमती सुरखुरु रे चालिबो मिलर साइड रु सब प्रकार कोऑपरेशन रहइबो कोनोसी प्रॉब्लम हबो नाही। कलाहांडी जिला ने धान गिना समय आइले चासी मिलर सार सरकारी विभाग अधिकारी मानकर दायित्व बढ़ी थीसी। इथर बैठक ने चासी केंता भल से सब सुविधा पाई पारबे से उपरे गुरुत्व दिया जाइछे। इ भितरे गा गा ने दलाल माने भील जगी करी बसिछन। इ सबु के प्रशासन केंता नियंत्रण करवा सेटा देखबा के बाकी रहला। कलाहांडीनु कैमरा पर्सन रजत पटनायक संगे जोशवंत धंगडा माजिंग रिपोर्ट अर्गस न्यूज। आके भी खबर देखमा एबे समय गुटे ब्रेक रा। ब्रेक उतरु स्वागत खबर के फिरमा। पाठ पढ़वा के भारी थिले राजधानी भुवनेश्वर के सेबेनु आज के 4 मास हो गलान किसी पत्ता नहीं मिलवार केते आस करना पिला के पाठ पढ़ावा के पठे थे परिवार लुक हेले राजधानी के पहुँचवा उतरु पिलार खोज खबर नहीं मिलवार देखुनी रिपोर्ट। बलांगीर जिला बंगमुंडा थाना खैरा गाँ गाँर कलेज पढ़ुआ पिला आकाश रणा June 25, 2022 समया बेलबुड़ा आर बंगमुड़ा बस स्टाण पाठ पढ़वा के आकाश रणा बाहरी थिले राजधानी भुवनेश्वर के बास इटा ही थिला आकाश को से समय ने देखी थिले परिवार लोग सेबेनु आज के 4 मास हो गलान आकाश कर केन्सी पता नाइन केते आस करी पिला के पाठ पढ़वा के पठे थिले परिवार लोग हेले राजधानी के पहुँचवा उतरु पिलार खोज खबर नहीं मिली। अज्ञा पिला को तो बेसी मिस करछु हमें हेले बारंबार हमें पुलिस को सरकार को सब बेले हमें निवेदन करछु सीबीआई तदन लागि कहू छु हेले पुलिस भी नहीं सुनबार के सरकार भी किसी नहीं कहबार
ଆଉ ଏଇ ପୋଲିସର ଅବହେଳା ଲାଗି ଏକା ଆମେ ଏ ପିଲାକେ ନେଇ ପାଇପାରବାର ଆମେ ସେଥିର୍ଲାଗି ଆମେ ଅନୁରୋଧ କରୁଛୁଁ ପିଲାକେ ଯେନ୍ତା କରିବି ସେମାନେ ଚେଷ୍ଟା କଲେ ସିଓର ପାଇପାରବେ ସେମାନେ ଖୋଜିପାରବେ ସେଥିର୍ଲାଗି ଆମେ ଆବେଦନ କରୁଛୁଁ ଆର୍ ପିଲାକେ ସବୁବେଳେ ଆମେ ମିସ୍ କରୁଛୁଁ ଦୀର୍ଘ ଚାରି ମାସ ହେଇଯିବ ପିଲାଟାକୁ ମାନେ ଭଲ ପାଠ ପଢ଼ିବ ବୋଲି ଭୁବନେଶ୍ୱରରେ ତାକୁ ଆଡ଼ମିସନ୍ କରାହେଲା ମାନେ ଛୁଟିରେ ଆସିଥିଲା ଛୁଟିରେ ଗଲା ପରେ ସେ ନିଖୋଜ ହେଇଯାଇଛି ତାପରେ ଆମେ ଯାଇ ପୋଲିସ ପ୍ରଶାସନଠୁ ଆରମ୍ଭ କରି ଯେତେ ଆମ ଦ୍ୱାରା ହେବ ସେ ଆମେ ଚେଷ୍ଟା କରିଛୁ ଆଜି ଯାଏଁ କିଛି ଆମେ ଖୋଜ ଖବର ପାଇନୁ ତ ମାନେ ମୋ ତରଫରୁ ମୁଁ ପୋଲିସକୁ ମାନେ ପ୍ରଶାସନକୁ ଏତିକି ମାନେ ରିକ୍ୱେଷ୍ଟ କରିବି କି ସେ ଯଥାଶୀଘ୍ର ମାନେ ହାଇ ଲେଭେଲ ମାନେ ଇଏ ତଦନ୍ତ କରନ୍ତୁ ଆଉ ମାନେ ଛୁଆଟାକୁ ଯେମିତି ମାନେ ଯେଉଁଠି ବି ଥିଲେ ମାନେ ଖୋଜିକି ବାହାର କରନ୍ତୁ ନିଖୋଜ ହେଇକରି ଚାରି ମାସ ନୁ ଏତକା ସମୟ ହେଲା ନହେଲେ ପୋଲିସ କରୁଛେ କାଣା ଭୁବନେଶ୍ୱର ଖଣ୍ଡଗିରି ଥାନାର ବଙ୍ଗମୁଣା ଥାନା ପୋଲିସ ଉପରେ ପ୍ରଶ୍ନ ଉଠିଛେ ପୋଲିସ ଉପରେ ପରିବାର ଲୋକଙ୍କର ଭରସା କମୁଛେ ଏବେ ଭାଙ୍ଗି ପଡ଼ିଛେ ପୁରା ପରିବାର ପିଲାର ଆସ୍ବା ବାଟକେ ଟାକି ବସିଛନ୍ ସବେ ଶେଷକେ ଉଚ୍ଚସ୍ତରୀୟ ତଦନ୍ତ କରବାକେ ସରକାରକୁ ଗୁହାରି କରିଛନ୍ ପରିବାର ଲୋକ ବହୁତ କମ୍ ହେଉଥିବାରୁ ସେ ପିଲା ଆଜ୍ଞା ଭୁବନେଶ୍ୱର ପଢ଼ବାର ଯାଇଥିଲା ଆଜ୍ଞା ସେନୁ ନିଖୋଜି ଜିନିଷ ଆଜ୍ଞା ତାର ବାପା ମା ବହୁତ ଦୁଃଖ କଷ୍ଟରେ ଆଜ୍ଞା ପୋଲିସ ଲାଇଛି ପର୍ଯ୍ୟନ୍ତ ତାର କିଛି ସୁରାଗ ନେଇ ମିଳିଲେ ଆଜ୍ଞା ଗଭର୍ଣ୍ଣମେଣ୍ଟ ଆଉ ପୋଲିସ ପ୍ରଶାସନ ଆଜ୍ଞା ପୁରା ଫେଲ୍ ମାରିଛନ୍ ଆଜ୍ଞା ଓଡ଼ିଶାରେ ପୁରା ଜିଲ୍ଲା ଚାଲିଛି ଆଜ୍ଞା ପୋଲିସର କିଛି ଇଟା ଦିନ ଆଜ୍ଞା ଆଉ ଗଭର୍ଣ୍ଣମେଣ୍ଟର ବି ଆଜ୍ଞା ମନମୁଖୀ କାମ ଚଳିଛି ଆଜ୍ଞା ଏତେ ଏତେ ଦିନ ହେଲାନ ଗୋଟେ ନିରୀହ ପିଲାଟି ଆଜ୍ଞା ପଢ଼ିବା ପାଇଁ ଯାଇଥିଲା ଆଜ୍ଞା ଏ ପର୍ଯ୍ୟନ୍ତ ତାର କିଛି ପତା ନିମିଲା ଆଜ୍ଞା ସେ ମଲା ଆଜ୍ଞା ହେଲା କି କାଣା ହେଲା ଯେ ତାର ବୁଆ ମା ଘରେ ବସି କାନ୍ଦୁଛ ଆଜ୍ଞା ହେଲେ ଏ ପର୍ଯ୍ୟନ୍ତ କିଛି ଜଣା ନିପଡ଼ିଲା ଆଜ୍ଞା ଯେନ୍ ଆକାଶରଣାଟା ନିଖୋଜ ହେଇଗଲା ତାର କିଛି ତଦାରଖ ସରକାର କରୁନାହାନ୍ତି କି ପୋଲିସ ପ୍ରଶାସନ ବି କରୁନାହାନ୍ତି ମାନେ ଏହା ଜଣାପଡ଼ୁଛେ ଯେ ନିଶ୍ଚିତ ଭାବରେ ସରକାରୀ କ୍ଷେତ୍ରରେ ଦୁର୍ବଳତା ଅଛି କାରଣ ଗୋଟେ ଛୁଆକେ ଯଦି ସେ ତାର ଭବିଷ୍ୟତ ଗଢ଼ବା ପାଇଁ ଏ ଅଞ୍ଚଳରେ ନେଇ ପଢ଼େଇ କରି ଯଦି ଭୁବନେଶ୍ୱରରେ ପଢ଼ାବାର୍ ଲାଗି ଚେଷ୍ଟା କରିଛେ ଆଉ ସେନେ ନାଁ ଲେଖେ କରି ଯେନ୍ ପାଠ ପଢ଼ାଇ କରି ମୋର ଛୁଆକେ ବଡ଼ ମଣିଷ ବନାମି ବୋଲିକରି ଯେନ୍ ଭାବିଥିଲା ତାର ବାପାଟା ତାର ସ୍ୱପ୍ନା ସାକାର ନେଇ ହେଇ ଆଜି ପର୍ଯ୍ୟନ୍ତ ସେ ଛୁଆ ନିଖୋଜ ହେଲା ତାର କିଛି ସନ୍ଧାନ ମିଳିଲା ନାହିଁ କି ସରକାର କୌଣସି କ୍ଷେତ୍ରରେ ସାହାଯ୍ୟ କରୁନାହାନ୍ତି ଇନେ ପ୍ରଶ୍ନ ଉଠୁଛେ ଏତେ ଦିନ ଧରି କାଣା କରୁଛେ ପୋଲିସ ହେବା କେ ଉଚ୍ଚସ୍ତରୀୟ ତଦନ୍ତ ଆକାଶକୁ ଫେରି ପାଇବେ ତୋ ପରିବାର ଲୋକ ବଲାଙ୍ଗୀର କଣ୍ଟା ବାଜିନୁ ଭୁବନେଶ୍ୱର ହଂସଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଲାଗି ଆଜି ଦ୍ୱିତୀୟ ପର୍ଯ୍ୟାୟର କଳାକାର ଚୟନ ପ୍ରକ୍ରିୟା ମୂଲ ହୋଇଯାଇଛି ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ କଳାକାର ଚୟନ କମିଟି ଦ୍ୱାରା ଏହି କାର୍ଯ୍ୟକ୍ରମ କରାଯାଉଛି ବାହାର ଜିଲ୍ଲାର ଚାରି ଜଣ ବିଚାରପତି ଆଉ ବରଗଡ଼ ଜିଲ୍ଲାର ତିନି ଜଣ ମୋଟ ସାତ ଜଣ ବିଚାରପତି ଚୟନ ପ୍ରକ୍ରିୟାରେ ସାମିଲ ହୋଇଛନ୍ ଆଜ ଦିନ 11 ବଜେ ଚାଣ୍ଡୁର ଆର୍ ମୁଷ୍ଟିକ ଚରିତ୍ର ଲାଗି ଅଡ଼ିସନ୍ ଚାଲିଥିବାର ବେଳେ ଖରାବେଳେ ମହାମନ୍ତ୍ରୀ ଅକ୍ରୁର ଆର୍ ସାର୍ଥକ ଚରିତ୍ର ଲାଗି ଅଡ଼ିସନ୍ କରାଯାଉଛି ମୁଁ ଆଜି ଚାଣ୍ଡୁର ଭୂମିକା ଲାଗି ଅଡ଼ିସନ୍ ଦେବାରକେ ଆସିଥିଲି ଆଉ ଗୋଟେ ହେଲ ହଁ ମହାରାଜା କଂସଙ୍କର ସୁରକ୍ଷା କବଚ ଚାଣୁର ମୁଁ ମହାରାଜ ବୃଥା ଭ୍ରମ ତ୍ୟାଗ କରନ୍ତୁ ଯେ ଆପଣଙ୍କ ମୃତ୍ୟୁ ସୁନିଶ୍ଚିତ ବୋଲି ଏଇକ୍ଷଣି ମୋତେ ପ୍ରେରଣା କରନ୍ତୁ ଗୋପପୁର ଯାଇ ହତ୍ୟା କରିବି ମଲ୍ଲ ଯୁଦ୍ଧେ ପରାସ୍ତ ନିହତ କରି ପଠାଇବି କୃଷ୍ଣ ବଳରାମଙ୍କୁ ସଞ୍ଜୀବନୀପୁର ଦହେ ଜହ୍ନେ ଦବାନ ଅଗ୍ନି ରଞ୍ଚାସ ବାୟୁ ମୂର୍ତ୍ତିମନ୍ତ ମରୁତ ପ୍ରଭାବେ ତେସନେ ଶରୀରର ପଞ୍ଚତ୍ପରେ ଭରିଦିଏ ନୂତନ ଉତ୍ସାହ ଉଷ୍ମ ଉନ୍ମାଦନା ମନେ ଜାଗେ ଆଶା ଏଇ କ୍ଷଣି ନିଜ ମୁଷ୍ଟି ମଧ୍ୟ ଆୟତ୍ତ କରନ୍ତି କି ଏ ବିଷ୍ପ ଷଣ୍ଢା ଶକଡ଼ା ଏମିତି ଅନେକ ସୈନ୍ୟ ଅନେକ ମଲ୍ଲ ପରାସ୍ତ ହେଇଗଲେ କିନ୍ତୁ ବଞ୍ଚିଛି ବଞ୍ଚିଛି ଏ ଚାଣୁର ଯେତେ ଦିନ ପର୍ଯ୍ୟନ୍ତ ତାରି ଧମନୀରେ ଶିର ପ୍ରଶିରରେ ଅସୁରୀଙ୍କ ରକ୍ତ ପ୍ରବାହିତ ହେଉଥିବ ସେତେ ଦିନ ପର୍ଯ୍ୟନ୍ତ ଲଢ଼ିବ ଏ ଚାଣୁର ଲଢ଼ିବ ମହାରାଜ ମହାରାଜ ଆଦେଶକୁ ଅପେକ୍ଷା କରିଛି ଆସୁ ଆସୁ ସେଇ ଶିଶୁପୁତ୍ର କୃଷ୍ଣ ଇନେଇକି ଅତକା ସୂଚନା ଲାଗି ବରଗଡ଼ର ପ୍ରତିନିଧି ମନୀଷ ଶର୍ମା ଆମର ସାଙ୍ଗେ ଯୋଡ଼ି ହେଇଛନ୍ ମନୀଷ
ବରଗଡ଼ ଧନୁଯାତ୍ରାରେ କଂସ ଭୂମିକା ଯେତେ ଗୁରୁତ୍ୱପୂର୍ଣ୍ଣ ଥିସି, ପାର୍ଶ୍ୱ କଳାକାରଙ୍କ ବି ସେତ୍କି ହିଁ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିସି। ଆଜି ହେଉଛି ପାର୍ଶ୍ୱ କଳାକାର ଚୟନ ପ୍ରକ୍ରିୟାର ଦ୍ୱିତୀୟ ଦିନ ଥିଲା। କେନ୍ତା ଥିଲା ଆଜି ଅଡିସନ୍ ପ୍ରକ୍ରିୟା, କେନ୍ତା ଯାଇଛେ ଶଙ୍କର ଅଡିସନ୍? ନିଶ୍ଚିତ ରୂପେ ଅନୁରାଧା, ଆପଣ ଯେନ୍ତାକି କହିଲେ କଂସର ଭୂମିକା ଯେତ୍କି ଗୁରୁତ୍ୱ ଥିସି ସେତ୍କି ଗୁରୁତ୍ୱପୂର୍ଣ୍ଣ ରହିସି ଭୂମିକା, ଯେନ୍ଟାକି ପାର୍ଶ୍ୱ କଳାକାରମାନେ ଥିସନ୍, ସେଟାକି ଅକ୍ରୂର ହଉ କି ମହାମନ୍ତ୍ରୀ ହଉ କି ଦେବକୀ ହଉ କି ବସୁଦେବ ହଉ, ସମସ୍ତଙ୍କର ଗୋଟେ ଆଶା ଥିସି ଯେନ୍ମାନେ କି ଏଇ ବିଶ୍ୱ ପ୍ରସିଦ୍ଧ ରଙ୍ଗମଞ୍ଚ ଦରବାର ଯେନ୍ ଖୋଲା ଆକାଶ ରଙ୍ଗମଞ୍ଚ ରହିଛି, ଏଥିରେ କେନ୍ଥିକରି ଯେଉଁ କଳାକାରମାନେ ଯେନ୍ମାନେ ଆସିଛନ୍ ସେମାନେ ଗୋଟେ ଷ୍ଟେଜ୍ ପାଇବେ ଆଉ ତାଙ୍କର ଯେନ୍ ପରଫର୍ମାନ୍ସ ରହିଛି ସେ ପରଫର୍ମାନ୍ସ ଦେଖେଇ ପାରିବେ। ମୋର ସିଧାସଳଖ ଦେଖୁଥିବେ ଏଇ ଯେନ୍ ହେଉଛନ୍ ଆମର କଳାକାରମାନେ ଭାଇମାନେ ଅଛନ୍ ଯେନ୍ମାନେ କି ଆଜି ସକାଳୁ ଆସିଛନ୍, ଯେନ୍ଟାକି ଆପଣ ଜାଣିଛନ୍ ଗଲା 7 ତାରିଖ ନୁ ଅଡିସନ୍ ଆରମ୍ଭ ହେଇଥିଲା ଆଉ 9 ତାରିଖ ଆଜି ଯେତେବେଳେ ହେଇଛି ଚାଣ୍ଡୁର ଆଉ ମୁଷ୍ଟିକ ସକାଳୁ ଅଡିସନ୍ ହେଇଥିଲା ଆଉ ଇହାଦେ ଯେନ୍ଟା ଚାଲିଛେ ଆପଣଙ୍କର ଅକ୍ରୁର ଆଉ ଯେନ୍ ମହାମନ୍ତ୍ରୀ ଆଉ ତାର୍ ଲାଗି ସାତକୀ ଏମାନଙ୍କର ଅଡିସନ୍ ଚାଲିଛେ। ତ ମୁଇଁ ଆପଣଙ୍କୁ ଜଣଙ୍କ ସାଙ୍ଗେ ପରିଚୟ କରାମି, ଯିଏ ହେଉଛନ୍ କି ରାଉରକେଲାରୁ ଆସିଛନ୍ ଆଉ ସବୁଥିରୁ କମ୍ ବୟସର କଳାକାର ଯିଏ ହେଉଛନ୍ 19 ବର୍ଷ ତାଙ୍କର ବୟସ ରହିଛେ, ସେ ଆଜି ଅଡିସନ୍ ଦେବା ଲାଗି ଆସିଛନ୍। ସାର୍ ଅର୍ଗସ୍କୁ ଆପଣ ସ୍ୱାଗତ, କାଁ କହିବେ ଆପଣ ଆସିଛନ୍ ଅଡିସନ୍ ଦେବା ଲାଗି, କେନ୍ତା ଦେଖୁଛନ୍, କାଣା ଅଡିସନ୍ ଦେଲେ? ବହୁତ ଖୁସି ଲାଗୁଛି ଯେହେତୁ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମୁକ୍ତାକାଶ ରଙ୍ଗମଞ୍ଚରେ ଯାହାକି ଆନ୍ତର୍ଜାତୀୟ ଷ୍ଟେଜ୍ ଆଏ, ଆଉ ସେଇ ଷ୍ଟେଜ୍ରେ ଯଦି ଅଭିନୟ କରିବାର ସୁଯୋଗ ମିଳେ ତ ମୋତେ ବହୁତ ଗର୍ବ ଅନୁଭବ ହେବା। ତାପରେ ମୁଁ କଂସ ଏବଂ ମହାମନ୍ତ୍ରୀ ଭୂମିକା ଲାଗି ଆବେଦନ କରିଥିଲି, ଆଜି ମହାମନ୍ତ୍ରୀଙ୍କର ଅଡ଼ିସନ୍ ଥିଲା ଯାହାକି ଅଡ଼ିସନ୍ ସରିଛେ, ବହୁତ ଖୁସି ଲାଗୁଛି। ଆଉ ଯେହେତୁ ମୋରଠୁ ସମସ୍ତେ ବହୁତ ଅଭିଜ୍ଞତା କଳାକାର, କଳା ଅଭିନୟରେ ସମସ୍ତେ ମୋରୁ ବହୁତ ଅଭିଜ୍ଞଶାଳୀ, ମୁଁ ସବୁ କନିଷ୍ଠ କଳାକାର, ମୋତେ ବହୁତ ଖୁସି ବି ଲାଗୁଛି, ଟିକେ ମନେ ଡର ବି ଅଛେ, ଏଡ଼େ ବଡ଼ ବଡ଼ ଦିଗ୍ଗଜ କଳାକାରଙ୍କର ସମ୍ମୁଖରେ ମୋତେ ପ୍ରଦର୍ଶନ କରିବାର ଅଛି ମୋର କଳାର, ତ ଖୁସି ବି ଲାଗୁଛେ ବହୁତ। ଦେଖନ୍ତୁ ଆଜ୍ଞା, ଯେହେତୁ ବରଗଡ଼ ବିଶ୍ୱମଞ୍ଚ ଧନୁଯାତ୍ରା ମୁଇଁ ଆଜି ମହାମନ୍ତ୍ରୀ ସକ୍ରାଜିତ ଭୂମିକାରେ ଅଡ଼ିସନ୍ ଦେଇଛେଁ, ବହୁତ ଖୁସି ଲାଗୁଛେ, ବହୁତ ଆଶାବାଦୀ ବି ଅଛେଁ, ଅନେକ କଳାକାର ଭାଇମାନେ ବି ଆସିଛନ୍, ସମସ୍ତେ ଆଶାବାଦୀରେ ଅଛନ୍, କାହିଁକିନା ଯେହେତୁ ବିଶ୍ୱମଞ୍ଚ ଧନୁଯାତ୍ରା ବରଗଡ଼, ସମସ୍ତେ ବିଶ୍ୱମଞ୍ଚରେ ଅଭିନୟ କରିବା ପାଇଁ ସମସ୍ତଙ୍କର ଆଶା, ତେଣୁ ଆଜି ମୁଁ ବହୁତ ଖୁସି ଅଛି। ଆପଣ କାଁ କହିବେ? ଚଳିତ ବର୍ଷ 75ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ ଆଜି ଦ୍ୱିତୀୟ ପର୍ଯ୍ୟାୟରେ ମହାମନ୍ତ୍ରୀ ଭୂମିକାରେ ଅଭିନୟ କରିବା ପାଇଁ ଆଜି ମୁଁ ଚୟନ ପ୍ରକ୍ରିୟାରେ ଭାଗ ନେଇଛି, ଏବଂ 100ରୁ 100% ଆଶା ଏବଂ ବିଶ୍ୱାସ ଅଛି ଯେ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମହାମନ୍ତ୍ରୀ ଭାବରେ ଅଭିନୟ କରିବା ପାଇଁ ସୁଯୋଗ ମିଳିବ, ସମସ୍ତଙ୍କର ଆଶୀର୍ବାଦ ମୋହରି ମସ୍ତକ ଉପରେ ରହିଛି। ଆପଣ ଗଲା ପାଖାପାଖି 18-19 ବର୍ଷ ହେଲାନ ଆପଣ ଯେନ୍ ରୋଲ୍ କରି ଆସିଛନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ, ତ କାଣା କହିବେ ଆଜି କେନ୍ ଅଡ଼ିସନ୍ ଦେଇ ଆସିଛି? ଆଜି ମୁଇଁ ଅକ୍ର ଭୂମିକାରେ ଅଭିନୟ କରିବାର ଲାଗି ଅଡ଼ିସନ୍ ଦେଇ ଆସିଥିଲି, ଆଉ ଆଗରୁ ମୁଇଁ କୃଷ୍ଣ ଭୂମିକାରେ ଅଭିନୟ କରିଛେଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ, ବିଷ୍ଣୁ ଭୂମିକାରେ ଅଭିନୟ କରିଛେଁ, ଆଉ ମଧୁମଙ୍ଗଲ ଭୂମିକାରେ ମଧ୍ୟ ଅଭିନୟ କରିଛେଁ। ଆଉ ଗୋଟେ କଳାକାର ନିଶ୍ଚିତ ଭାବରେ ଚାହିଁବା ବିଭିନ୍ନ ପ୍ରକାର ମଞ୍ଚରେ ବିଭିନ୍ନ ପ୍ରକାର ଅଭିନୟ ତାର ଦର୍ଶକଙ୍କ ଆଗରେ ପ୍ରତିପାଦନ କରିବାର ଲାଗି। ଏଇଟା ତ ମୋର ଫାର୍ଷ୍ଟ ଟାଇମ୍ ଆଏ ଅକୁର ଭୂମିକା, ଏତେ ବୟୋଜ୍ୟେଷ୍ଠ କଳାକାର ଭବ ବିଭୋର କଳା ମାନେ ଚରିତ୍ର ଅକୁର ଚରିତ୍ରତା, ଚେଷ୍ଟା କର୍ମି ଯଦି ମୁଇଁ ଉତ୍ତୀର୍ଣ୍ଣ ହେମି ଭଗବାନଙ୍କର କୃପାରୁ ତ ଭଲସେ ଭଲ କରିବା ଲାଗି ଚେଷ୍ଟା କର୍ମି। ଆପଣ କାଣା କହିବେ, ଆପଣ କେମିତି ଲାଗି ଅଡ଼ିସନ୍ ଦେଲେ? ମୁଇଁ ତ ଆସିଛେଁ ଏଇ 75ତମ ଧନୁଯାତ୍ରାରେ ଅକୁର ଭୂମିକାରେ ଅଭିନୟ କରବାର୍ ଲାଗି, ଆଉ ଅକୁର ଭୂମିକା ଗୋଟେ ଏନ୍ତା ଗୋଟେ ଭୂମିକା ଇନ ଭାବଭକ୍ତି ନବଧା ଭକ୍ତି ନିଜର ହୃଦୟ ମଧ୍ୟରେ ଥିଲା ଯାଇକିରି ସେଟା ଇଏ ହେସି, ତ ଆଜି ମୁଇଁ ବି ଇନ ଯେଉଁ ଅଭିନୟରେ ଭାଗ ନେଇଛେଁ ଆର୍ ମୁଇଁ ବି ଅଡ଼ିସନ୍ରେ ପାସ୍ କରିକରି ପ୍ରଭୁଙ୍କର କୃପା ଯଦି ହେବା ନିଶ୍ଚୟ ଏଇ ଭକ୍ତ ଅକୁରକେ ଚିହ୍ନିକରି ମୋର ରଥେ ଗୋପୂର୍ଣ୍ଣ ମଥୁରା ଆସିବେ ବୋଲିକରି ମୁଇଁ ବି ଫୁଲ୍ ଆଶାବାଦୀ ହେଁ। ଆମର ପ୍ରତିନିଧି ମନୀଷ ଶର୍ମା ସମସ୍ତଙ୍କ ପ୍ରତିକ୍ରିୟା ନେଉଥିଲେ, ସବେ ଆଶ ରଖିଛନ୍ ତାଙ୍କର ଭୂମିକା ଭଲସେ କରିବେ ଆଉ କେନ୍ତା ବରଗଡ଼ ଧନୁଯାତ୍ରାରେ ନିଜର କଳାର ପ୍ରଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ବରଗଡ଼ରୁ ଆମର ମନୀଷ ପ୍ରତିନିଧି ମନୀଷ ଶର୍ମା ଯୋଡ଼ି ହୋଇଥିଲେ ଆଉ ଏତକା ସୂଚନା ଦେଉଥିଲେ। ଆଗ୍କେ ବି ଖବର ଦେଖମା, ଏବେ ସମୟ ଆର୍ ଗୋଟେ ବ୍ରେକ୍ର। ବ୍ରେକ୍ ଉତ୍ତରୁ ସ୍ୱାଗତ, ଖବରକେ ଫିର୍ମା। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ମୁଖ୍ୟ ସମସ୍ୟା ହେଉଛି ଟ୍ରାଫିକ୍ ସମସ୍ୟା। ସହର ମୁଖ୍ୟ ଛକ ଗଳି ରାସ୍ତାରେ ବୁଲା ଗାଈଗୋରୁ ସବୁ ସମୟ ରହୁଥିବା ଲାଗି ଲୋକଙ୍କୁ ଜାନା ଆନାନେ ବନେ ଅସୁବିଧା ହେଉଥିଲା। ବୁଲା ଗାଈଗୋରୁଙ୍କୁ ଆୟତ୍ତ କରିବା ଲାଗି ବହୁ ସମୟ ଦାବି ହେବାର ପରେ ପ୍ରଶାସନ ଏ ସବୁ ଉପରେ ରୋକ ଲଗାଇବାକୁ ଅଣ୍ଟା ଭିଡ଼ିଛି। ଦେଖୁନି ରିପୋର୍ଟ। ଟିଟିଲାଗଡ଼ ସହର ଭିତରକେ ଯାଇଛି 27 ନମ୍ବର ଜାତୀୟ ରାଜପଥ। ଆରି ରାସ୍ତା ଦେଇକି
ବହୁ ସମୟ ବଡ଼ ବଡ଼ ଗାଡ଼ି ମଟର ଜାନାନା କରିଥିସି। ହେଲେ ରାସ୍ତା ସାରା ଗାଇଦାମୁ ଥିବା ଲାଗି ଲୋକଙ୍କର ଜାନାନା ନେଇ ବହୁତ ଅସୁବିଧା ହେଉଥିବାର ଅଭିଯୋଗ ହେଉଛି। ସହରର ଭିନ୍ ଭିନ୍ ଜାଗା ଯେନ୍ତାକି ଓଭରବ୍ରିଜ, ଡେଲି ମାର୍କେଟ, ବ୍ୟାଙ୍କ ଛକ, ପେଟ୍ରୋଲ ପମ୍ପ ଛକ ବାଗିର ଭିଡ଼ ଜାଗା ମାନକେ ବୁଲା ଗାଈଗୋରୁ ବୁଲୁଥିବା ଲାଗି ବହୁତଟେ ସମୟ ଦୁର୍ଘଟଣା ହେବାର ସଙ୍ଗେ ଟ୍ରାଫିକ୍ ସମସ୍ୟା ଦେଖାଯାଉଥିବା ଅଭିଯୋଗ କରୁଛନ୍। ବୁଲା ଗାଈଗୋରୁଙ୍କୁ ଆୟତ କରିବା ଲାଗି ସ୍ଥାନୀୟ ଲୋକେ ଦାବି କରୁଛନ୍। ଆମେ ମ୍ୟୁନିସିପାଲିଟି କମ୍ପ୍ଲେନ୍ କଲୁ, ମ୍ୟୁନିସିପାଲିଟି ଏ ବାବଦରେ ଟିକେ ବି ଆକ୍ସନ୍ ନେଇ ନେବାର। ଯେତେବେଳେ ବି ଯଦି ଆମେ ଯାଇକରି ଯଦି କହେମୁ ବୋଲେ ମ୍ୟୁନିସିପାଲିଟି ବୋଲଛି ଆମର ଲୋକମାନେ ଡେଲି ଯାଉଛନ୍ ଗାଈ ଉପରେ ଦେଖି କାଣା ହେଉଛି କି ଥରେ ଗାଈ ମାନକେ ନେଇକରି ଯେନ୍ ମାଲିକ ମାନେ ସକାଳୁ ଗୁରସ ଧୋଉଛନ୍ ଆର୍ ଛାଡ଼ି ଦେଉଛନ୍ ତାଙ୍କର ଉପରେ ଆକ୍ସନ୍ ନିଆଯିବ ବୋଲିକରି ଆମେ ମ୍ୟୁନିସିପାଲିଟିକେ ବହୁତ ଥର କହିଲୁଣ, କିନ୍ତୁ ମ୍ୟୁନିସିପାଲିଟି ତାର ଉପରେ ଟିକେ ବି ଆକ୍ସନ୍ ନେଇ ନେବାର। ଯେନ୍ମାନେ ଗୋପାଳକ, ଯେନ୍ମାନେ ଗାଈ ରଖିଛନ୍, ଗାଈର ମାଲିକ ସେମାନେ କରୁଛନ୍, ତାଙ୍କର ଉତ୍ତରଦାୟିତ୍ୱ ହେଉଛି ତା ଗୋମାତା ବୋଲିକି ରଖିଛନ୍। ଗୋମାତା କାଣ ରାତିରେ ବାହାରକେ ଛାଡ଼ି ଦିଆଯାଏ, ସେମାନେ ତାକୁ ଯତ୍ନ ନେବେ, ଉପଯୁକ୍ତ ଗୁହାଳ ତିଆରି କରିବେ, ଘରେ ରଖିବେ, ଯଦି ତାଙ୍କର ସେ ସାମର୍ଥ୍ୟ ନେନ ଗାଈ ନା ରଖୁନ୍। ଏବଂ ପ୍ରଶାସନର କର୍ତ୍ତବ୍ୟ ହେଲା ସେ ପରେ ଗାଈମାନଙ୍କୁ ସେ ନେଇଯାଉ, ଆଗେ ତ କାଞ୍ଜିଆ ହୁଦା ଥିଲା, କାଞ୍ଜିଆ ହୁଦା ତିଆରି କରିକି ସେନେ ରଖୁ। ଏବଂ ଯେନ୍ ମାଲିକର ଗାଈ ଯଦି ତାର ଆର ଦିନ ସେ ଖୋଜିଗଲା, ସେ ଗାଈର ଦାମ ଯେତେ ସେତିକି ପ୍ରଥମେ ତାକେ ଫାଇନ୍ ପକାଯାଉ, ଦଣ୍ଡ ପକାଯାଉ। ସେଆଡ଼େ ଲୋକଙ୍କର ଦାବି ପରେ ପ୍ରଶାସନ ବୁଲା ଗାଈ ଗୋରୁଙ୍କୁ ନିୟନ୍ତ୍ରଣ କରିବା ଲାଗି ଟିଟିଲାଗଡ଼ ମ୍ୟୁନିସିପାଲିଟି କକ୍ଷନେ ଗୋଟେ ପ୍ରସ୍ତୁତି ବୈଠକ କରିଥିଲା। ବୈଠକରେ ଟିଟିଲାଗଡ଼ ଉପଜିଲ୍ଲାପାଳ, ଓମ୍ଫେଡ୍ ଜିଏମ୍, ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ, ପୌର ପରିଷଦ ଅଧ୍ୟକ୍ଷ ଉପସ୍ଥିତ ଥିଲେ। ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକଙ୍କୁ ସଚେତନ କରାଯିବା ସଙ୍ଗେ ମାଲିକ ନାଇଥିବାର ଗାଈକେ ଗୋଟେ ପଡ଼ିଆନେ ରଖାଯିବା, ଦୁହାଲି ଗାଈକେ ଓମ୍ଫେଡ୍ ଚାଷୀଙ୍କୁ ଦେବାର ସଙ୍ଗେ ଚାଷ ଉପଯୋଗୀ ବଳଦକେ ଚାଷୀମାନଙ୍କୁ ମାଲିଆତି ଦିଆଯିବା। ବଲାଙ୍ଗୀର ନେଇ ଫର୍ମୁଲା ସଫଲ ହେଇଥିବା ଲାଗି ଟିଟିଲାଗଡ଼ ବି ଇଟା ଲାଗୁ କରବା ପ୍ରଶାସନ କେମିତି ଭୁଲା ଗାଈ ଗୋରୁ ଅଛି ତାଙ୍କୁ କେମିତି ଆମକୁ ବ୍ୟବସ୍ଥା କରିବା କି ସଷ୍ଟେନେବଲ୍ ସଲ୍ୟୁସନ୍ ବାହାରିବ, ତ ତା ଉପରେ ଆମ ଯେମିତି ବଲାଙ୍ଗୀରରେ ଏବେ ମଡ଼େଲ କରାଯାଇଛି, ସେ ମଡ଼େଲ ହିସାବରେ କି ଆମ ନେକ୍ସଟ 7 ଡେଜ୍ରେ ପୁରା ଆୱେରନେସ୍ କ୍ରିଏଟ୍ କରିବା, ସେ ଆୱେରନେସ୍ରେ ଆମ ମ୍ୟୁନିସିପାଲିଟିରେ ଯେତେ ଏରିଆ ଅଛି ସମସ୍ତଙ୍କୁ ଆମ କହିବ କି ଯେମାନଙ୍କ ନିଜର ଗାଈ ଗୋରୁ ଅଛି ସେ ନିଜର ବ୍ୟବସ୍ଥା କରିକି ନିଜ ଘରରେ କି ନିଜ ଜାଗାରେ ରଖିବ। ପ୍ରଶାସନ ସହରରେ ବୁଲା ଗାଈ ଗୋରୁଙ୍କୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଛି। ହେଲେ ଦେଖିବା କଥା ପ୍ରଶାସନର ଏହି ପଦକ୍ଷେପ କେତେ ସଫଳ ହେଉଛି। ଟିଟିଲାଗଡ଼ ଅଙ୍କୁର ଅଗ୍ରୱାଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍, ନୂଆଖାଇ ଏକ୍ସପ୍ରେସ୍। କେ ଇନ ରଖମା ରହୁଛେ, ଜୁହାର।